ଜୟ ଶ୍ରୀରାମ। ବାଲ୍ମୀକି ରାମାୟଣ ଅନୁସାରେ ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମ ଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ଏପରି ହିଁ ଅନେକ ଅବତାର ରାମାୟଣରେ ଆମକୁ ଜାଣିବାକୁ ମିଳେ। ତାହେଲେ ଏବେ ତ ଆମେ ଜାଣିନେଲେ କି ଭଗବାନ ରାମ ବିଷ୍ଣୁଙ୍କ ଅବତାର ଥିଲେ। ଏମିତି ଆଉ ଅନ୍ୟ ପାତ୍ର କେଉଁ କେଉଁ ଅବତାର ଥିଲେ, ଏହି ଭିଡ଼ିଓରେ ଆମେ ଜାଣି ବୁଝିପାରିବା। ତାହେଲେ ଚାଲନ୍ତୁ, ଆଗକୁ ଭିଡ଼ିଓ ବଢ଼ାଇବା। ରାମ, ଯିଏକି ସୀତାଙ୍କୁ ବିବାହ କରିଥିଲେ, ମାତା ସୀତା ଲକ୍ଷ୍ମୀଙ୍କ ଅବତାର ବୋଲି ମାନ୍ୟତା ଅଛି। ଲକ୍ଷ୍ମଣ ଶେଷନାଗଙ୍କ ଅବତାର ବୋଲି କୁହାଯାଏ, ଯାହା ଉପରେ ଭଗବାନ ବିଷ୍ଣୁ ଶୟନ କରନ୍ତି। ଲକ୍ଷ୍ମଣ ରାଜା ଜନକଙ୍କ ଦ୍ୱିତୀୟ କନ୍ୟା ଉର୍ମିଳାଙ୍କୁ ବିବାହ କରିଥିଲେ। ଉର୍ମିଳା ବରୁଣୀ ଦେବୀଙ୍କ ଅବତାର ଥିଲେ। ଶାସ୍ତ୍ର ଅନୁଯାୟୀ ସେ ପୂର୍ବ ଜନ୍ମରେ ଶେଷନାଗଙ୍କ ପତ୍ନୀ ଥିଲେ। ଭରତ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରର ଅବତାର ବୋଲି କୁହାଯାଏ। ସେ ସୀତାଙ୍କ ଭଉଣୀ ମାଣ୍ଡବୀଙ୍କୁ ବିବାହ କରିଥିଲେ, ଯିଏକି ପୂର୍ବ ଜନ୍ମରେ କାମଦେବଙ୍କ ପତ୍ନୀ ରତି ଦେବୀଙ୍କ ଅବତାର ଥିଲେ। ଶତ୍ରୁଘ୍ନ ରାଜା ଦଶରଥଙ୍କ କନିଷ୍ଠ ପୁତ୍ର ଥିଲେ। ସେ ଭଗବାନ ବିଷ୍ଣୁଙ୍କ ଶଙ୍ଖର ଅବତାର ଅଟନ୍ତି। ସେ ଶ୍ରୁତ କୀର୍ତ୍ତିଙ୍କୁ ବିବାହ କରିଥିଲେ। ଶ୍ରୁତ କୀର୍ତ୍ତି ଉଷାଙ୍କ ଅବତାର ବୋଲି ବା ଉଷା ଦେବୀଙ୍କ ଅବତାର ବୋଲି ମାନ୍ୟତା ଅଛି। ଦଶରଥ ମନୁଙ୍କ ଅବତାର, କୌଶଲ୍ୟା ମାତା ଶତରୂପାଙ୍କ ଅବତାର, କୈକେୟୀ ନିକୃତି ଦେବୀ ଏବଂ ମନ୍ଥରା ଦୁନ୍ଦୁଭି ଅପ୍ସରାଙ୍କ ଅବତାର ଥିଲେ। ନଳ ଓ ନୀଳ ଯଥା ବିଶ୍ୱକର୍ମା ଏବଂ ଅଗ୍ନିଦେବଙ୍କ ଅବତାର ଥିଲେ। ଅଙ୍ଗଦ ଚନ୍ଦ୍ରଦେବଙ୍କ ଅବତାର ଥିଲେ। ଶ୍ରୀ ହନୁମାନ ଶିବଙ୍କ ଅଂଶ ଅଟନ୍ତି। ରାବଣ ଓ କୁମ୍ଭକର୍ଣ୍ଣ ଅସୁର, ଜୟ ବିଜୟ ଏବଂ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପଙ୍କ ଅବତାର ଥିଲେ। ଶାସ୍ତ୍ର ଅନୁସାରେ ସୃଷ୍ଟିର ଆବଶ୍ୟକତା ଅନୁସାରେ ପ୍ରଭୁ ବିଷ୍ଣୁ ତାଙ୍କ ଲୋମରୁ ସହସ୍ର ଲକ୍ଷ ଜୀବ ସୃଷ୍ଟି କରନ୍ତି ଏବଂ ସୃଷ୍ଟିର ପ୍ରଳୟ ସମୟରେ ତାହାର ଅନ୍ତ ବି କରିଦିଅନ୍ତି, ନିଜ ମଧ୍ୟରେ ବିଲୀନ କରିନିଅନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀମଦ୍ ନାରାୟଣ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।